ହଜାରେ ମିଠା ମିଠା ମିଛ କହିବା ଠାରୁ ଭଲ ହୋଇଥାଏ କି ଗୋଟିଏ ପିତା ସତ୍ୟ କଥା। ଏଥିପାଇଁ ଆପଣଙ୍କୁ ସଚୋଟ ଶତ୍ରୁ ଅବଶ୍ୟ ମିଳିବେ, କିନ୍ତୁ ମିଛୁଆ ସାଙ୍ଗ ତ ମିଳିବେ ନାହିଁ। ଯେଉଁ ଲୋକ ସମସ୍ତଙ୍କର ହେବା ପାଇଁ ପ୍ରତିଶ୍ରୁତି ଆଉ ଦେଖେଇ ହୋଇଥାନ୍ତି, ବିଶ୍ୱାସ କର ବନ୍ଧୁ, ସେ ଲୋକ କାହାର ବି ହୋଇପାରେ ନା। ଜୀବନକୁ କେବେ ଖୋଲା ବହି ପରି ବନାନ୍ତୁ ନାହିଁ, କାହିଁକି ନା ଏଠି ଲୋକଙ୍କୁ ପଢ଼ିବା ପାଇଁ ନୁହେଁ, ପରନ୍ତୁ ଫର୍ଦ୍ଦ ଚିରିବାରେ ମଜା ଆସିଥାଏ। ଏତେ ବି ଚୁପ୍ ରୁହ ନାହିଁ, ତୁମର ଚୁପ୍ ରହିବା ମଧ୍ୟ ତମର ଦୁର୍ବଳତା ହୋଇଯାଉ। ସମୟ ଆଉ ଆପଣା ଲୋକ, ଏଇ ଦୁଇଟି ଯାକ ଯଦି ଏକା ସାଥିରେ କଷ୍ଟ ଦିଅନ୍ତି ତ ସେ ମଣିଷ ବାହାରୁ ନୁହେଁ, ଭିତରୁ ହିଁ ବହୁତ ଭାଙ୍ଗିଯାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ